ପାକିସ୍ତାନରେ କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହି ଦେଶରେ କରୋନା ଭାଇରସରେ ପୀଡ଼ିତ ଲୋକଙ୍କ ସଂଖ୍ୟା 1100ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ସିନ୍ଧରୁ ସର୍ବାଧିକ କରୋନା ମାମଲା ଆସିଛି ଏବଂ ଏହି ପ୍ରଦେଶରୁ 410 କରୋନା ମାମଲା ରୁଜୁ ହୋଇଛି। ପଜମ୍ରୁ 296 ଏବଂ ବାଲୁଚିସ୍ତାନରୁ 110 ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଏହାପରେ ପାକିସ୍ତାନର ଅନେକ ପ୍ରଦେଶରେ ତାଲା ପଡ଼ିଛି, କିନ୍ତୁ ତଥାପି କରୋନାଙ୍କର ମାମଲା ବନ୍ଦ ହେଉନାହିଁ। ବାସ୍ତବରେ ପ୍ରଦେଶଗୁଡ଼ିକର ତାଲା ପକାଇବା ପରେ ମଧ୍ୟ ଲୋକମାନେ ବିବାହ ପରି ଉତ୍ସବ ଆୟୋଜନ କରୁଛନ୍ତି ଏବଂ ଗୋଟିଏ ସ୍ଥାନରେ ଅଧିକ ଲୋକ ଏକତ୍ରିତ ହେଉଛନ୍ତି, ଯେଉଁ କାରଣରୁ କରୋନା ଭାଇରସ ଏହି ଦେଶରେ ଦ୍ରୁତ ଗତିରେ ବ୍ୟାପିଛି। ଏହି ସମୟରେ ପାକିସ୍ତାନ ପାଇଁ କରୋନା ଭଳି ଟଙ୍କା ମଧ୍ୟ ଅଧିକ ଚିନ୍ତାର ବିଷୟ, କାରଣ ଏହି ଦେଶରେ ଏହି ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନାହିଁ। ପାକିସ୍ତାନ ସରକାର ଅର୍ଥ ଅଭାବର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ବିଦେଶରେ ବସିଥିବା ତାଙ୍କ ଦେଶର ନାଗରିକଙ୍କଠାରୁ ଟଙ୍କା ମାଗିଛନ୍ତି। ଦ ଡନ୍ ଖବରକାଗଜ ଅନୁଯାୟୀ ଇମ୍ରାନ ଖାନ୍ ଟିଭିରେ ଏକ ସାକ୍ଷାତକାର ସମୟରେ ଏହା କହିଛନ୍ତି। ଏହି ସାକ୍ଷାତକାରରେ ଇମ୍ରାନ ଖାନ୍ କହିଛନ୍ତି ଯେ ଦେଶର ଆର୍ଥିକ ଅବସ୍ଥା ଠିକ୍ ନୁହେଁ, ବିଶ୍ୱ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏହି କଠିନ ପରିସ୍ଥିତିରେ ଦେଶ ତଥା ନାଗରିକଙ୍କୁ ଆର୍ଥିକ ସହାୟତା କରିବାକୁ ଇମ୍ରାନ ବିଦେଶର ନାଗରିକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ବାସ୍ତବରେ ଇଟାଲୀ ଏବଂ ଅନ୍ୟ ୟୁରୋପୀୟ ଦେଶମାନେ ତାଲା ପକାଇବା ପରେ ନିଜ ନାଗରିକମାନଙ୍କୁ ମାଗଣା ଜିନିଷ ଯୋଗାଇ ଦେଉଛନ୍ତି, କିନ୍ତୁ ତାଲା ପକାଇବା ସମୟରେ ପାକିସ୍ତାନ ସରକାରଙ୍କୁ ନିଜ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନାହିଁ। ଅପରପକ୍ଷରେ ଇମ୍ରାନ ଖାନ୍ ତାଙ୍କ ସାକ୍ଷାତକାରରେ ମଧ୍ୟ କହିଛନ୍ତି ଯେ ଯଦି ଲୋକମାନେ ତାଲା ପକାଇବା ପରେ ମଧ୍ୟ ନିଜ ଘରେ ଅଟକି ଯାଆନ୍ତି ନାହିଁ, ତେବେ ସେମାନଙ୍କୁ କିଛି କଠୋର ପଦକ୍ଷେପ ନେବାକୁ ପଡ଼ିବ। ଇମ୍ରାନଙ୍କର ଅନୁଯାୟୀ ସେମାନଙ୍କ ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ଗରିବ ଲୋକଙ୍କୁ କ୍ଷତି ପହଞ୍ଚାଇବ, ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ଖାଆନ୍ତି। ପାକିସ୍ତାନରୁ 1100ରୁ ଅଧିକ କରୋନା ମାମଲା ରିପୋର୍ଟ ହେବା ପରେ ମଧ୍ୟ ଇମ୍ରାନ ଖାନ୍ ସମଗ୍ର ଦେଶକୁ ତାଲା ପକାଇବାକୁ ଏଡ଼ାଇ ଯାଉଛନ୍ତି, କାରଣ ଇମ୍ରାନ ଖାନ୍ ଜାଣିଛନ୍ତି ଯେ ତାଙ୍କ ଦେଶର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ। ଯଦି ସମଗ୍ର ପାକିସ୍ତାନକୁ ତାଲା ପକାଇ ଦିଆଯାଏ ତେବେ ପାକିସ୍ତାନ ସରକାର ଏହି କ୍ଷତି ସହିପାରିବେ ନାହିଁ, ଯେଉଁଥିପାଇଁ ପାକିସ୍ତାନ ସରକାର କେବଳ ସେହି ସ୍ଥାନଗୁଡ଼ିକକୁ ତାଲା ପକାଉଛନ୍ତି ଯେଉଁଠାରେ ଅଧିକ କରୋନା ମାମଲା ମିଳୁଛି, କିନ୍ତୁ ପାକିସ୍ତାନର ଲୋକମାନେ ତାଲାକୁ ଗମ୍ଭୀରତାର ସହ ନେଉନାହାନ୍ତି ଏବଂ ତାଲା ପକାଇବା ପରେ ମଧ୍ୟ ଲୋକମାନେ ନିଜ ଘରୁ ମଜା ନେଇ ବାହାରକୁ ବାହାରୁଛନ୍ତି, ଯେଉଁଥିପାଇଁ ପାକିସ୍ତାନ ସରକାର ଚିନ୍ତା ବଢ଼ି ଚାଲିଛି। ଏହି ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାର ଲାଗିଛି।